ଜୟ ଜଗନ୍ନାଥ। ମୁଁ ଦିଗାମ୍ବର ଆଜି ପହଞ୍ଚି ଯାଇଛି ହରିଶଙ୍କର ମନ୍ଦିର। ଏହା ଏକ ପର୍ଯ୍ୟଟନ ସ୍ଥଳୀ। ଏହା ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଗନ୍ଧମାର୍ଦ୍ଦନ ପର୍ବତ ପାଦଦେଶରେ ଅବସ୍ଥିତ। ଏହାର ପ୍ରାକୃତିକ ଦୃଶ୍ୟ ଅତ୍ୟନ୍ତ ମନୋରମ। ମନ୍ଦିରକୁ ଚତୁଃପାର୍ଶ୍ୱରେ ଘେରି ରହିଛି ସବୁଜ ଭରା ବୃକ୍ଷ ସହିତ ବିଶାଳ ଶିଳା। ମନ୍ଦିରକୁ ଲାଗି ରହିଛି ଭୋଗ ମଣ୍ଡପ। ଏଇଠି ଆପଣମାନେ ଚାହିଁଲେ କିଣି ଖାଇପାରିବେ, ଯାହାର ମୂଲ୍ୟ ରହିଛି ମାତ୍ର 80 ଟଙ୍କା। ମନ୍ଦିର ପ୍ରାଙ୍ଗଣରେ ବହୁତ ସ୍ପେସ୍ ଅଛି, ବୁଲିବାକୁ ଭଲ ଲାଗୁଛି। ଆଗକୁ ଦେଖିବା, ଏହି ଝରଣା ପାଣିରେ ବହି ଆସୁଥିବା ପାଣିକୁ ବନ୍ଧ ପରି ସଜେଇଛନ୍ତି। ଏହି ପାଣିରେ ଲୋକେ ଗାଧିଥାନ୍ତି ଆଉ ତାର ମଜା ନେଇଥାନ୍ତି। ଆଗକୁ ଦେଖନ୍ତୁ ଭାଇମାନେ, କେତେ ମଜା ନେଉଛନ୍ତି ଲୋକମାନେ। ମାଙ୍କଡ଼ମାନେ କେମିତି ହରକତ କରୁଛନ୍ତି। ଝିଅ ପିଲା ଗୁଡ଼ାକ ଦୌଡ଼ି ପଳେଇ ଆସୁଛନ୍ତି। ଆଉ ଯେଉଁମାନେ ମନ୍ଦିରକୁ ଯିବାକୁ ପଡ଼ୁଛି, ସେମାନେ ଧାଡ଼ି ବାନ୍ଧି କିପରି ସିଡ଼ି ବାଟ ଦେଇ ଯାଉଛନ୍ତି ହରିଶଙ୍କର ମନ୍ଦିରକୁ। ଏଠି ହରି ଆଉ ଶଙ୍କର ଉଭୟ ଦେବତା ପୂଜା ପାଉଛନ୍ତି। ଏହି ରାସ୍ତାଟି ହେଉଛି ପାହାଡ଼ ଉପରକୁ ଯିବାର ରାସ୍ତା। ଦେଖନ୍ତୁ କିପରି ଲୋକମାନେ ଯାଉଛନ୍ତି, ବନ୍ଦରଟି କେମିତି କରୁଛି ଦେଖନ୍ତୁ। ତା ସହିତ ଝରି ଆସୁଥିବା ସେଇ ଝରଣା ପାଣିଟି କିପରି ନିର୍ମଳ ଦେଖାଯାଉଛି। ଏହି ପରିବେଶରେ ସବୁବେଳେ ପାଣି ଥଣ୍ଡା ଲାଗିଥାଏ ଆଉ ଶୀତୁଆ ପବନ ମାରିଥାଏ। ଆଉ ଦେଖନ୍ତୁ, ଲୋକମାନେ ତାଙ୍କ ନିଜ ନିଜ ଫ୍ୟାମିଲିକୁ ନେଇ ଆସିଛନ୍ତି। ପିଲାମାନେ ହସ ଖୁସିରେ ଖେଳୁଛନ୍ତି ଏବଂ ନିଜ ନିଜ ମୋବାଇଲ ସହିତ ସେମାନେ ସେଲ୍ଫି ମଧ୍ୟ ନେଉଛନ୍ତି। ଆଉ ଝରଣାର ପାଣି, ତାର କୁଳୁ କୁଳୁ ଶବ୍ଦ ବହୁତ ମନଭରା ଲହରୀ ମାରି ଆସୁଛି। ଦେଖନ୍ତୁ, ଆଗକୁ ଲୋକମାନେ ସେଠି କେମିତି ପାଣିରେ ସେଲ୍ଫି ନେଉଛନ୍ତି, ଗାଧଉଛନ୍ତି ଆଉ ସୁଇମିଂ ପୁଲ୍ ଭଳିଆ ସେମାନେ ତାଙ୍କ କ୍ରୀଡ଼ା କରୁଛନ୍ତି। ଏହି ଝରଣାର ଉଭୟ ପାର୍ଶ୍ୱରେ ସିକ୍ୟୁରିଟି ମଧ୍ୟ ସୁବିଧା ଦିଆଯାଇଛି ଏବଂ ତାର ଝରଣାର ପାଣି ଯେଉଁ କୁଳୁ କୁଳୁ ନାଦଟି ମନକୁ ଆନନ୍ଦିତ ଲାଗୁଛି। ଏତେ ଜୋରସେ ପାଣି ଆସୁଛି, ଦେଖନ୍ତୁ। ଏହି ଝରଣାଟି ମନ୍ଦିର ସହିତ ଜଡ଼ିତ ଅଛି। ଭାଇମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ଫଲୋ କରିବେ।